Hello friends, welcome to Exploring Goals. ଆମ ସହିତ ଅଛନ୍ତି ସୁଚିସ୍ମିତା ଦେ. Welcome ସୁଚିସ୍ମିତା. नमस्कार सर। ନମସ୍କାର. And congratulations because LTR teacher CBZ TGT ରେ ସିଲେକ୍ସନ ହେଇଛି and ମୁଁ ଫାଷ୍ଟ ଜାଣିବାକୁ ଚାହିଁବି ତମର ନିଜର ଇଣ୍ଟ୍ରୋଡକ୍ସନ. थैंक यू सर। ମାନେ ଏଇଟା ତ ଗୋଟେ ବହୁତ ବଡ ଅପରଚ୍ୟୁନିଟି ଆପଣଙ୍କୁ କିଛି କହିବା ପାଇଁ ସେଇଟା ସବୁଠୁ ବଡ ଅପରଚ୍ୟୁନିଟି ଇଟସେଲ୍ଫ। ମାଇ ସେଲ୍ଫ ସୁଚିସ୍ମିତା ଦେ। ତ ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଲା 2018 ରେ ଏମପିସି ଅଟୋନମସ ରୁ। ମାନେ କ୍ୟାରିୟର ଏକାଡେମିକ ଆଚିଭମେଣ୍ଟ ବହୁତ ଭଲ ଥିଲା ସେ ପର୍ଯ୍ୟନ୍ତ ସବୁ। ଦେନ୍ ମୁଁ ଫାଷ୍ଟ ଭାବିଲି ପିଜି କରିବି। ମାନେ ସେତେବେଳେ ଆମେ ଜାଣିନଥିଲୁ କି ଟିଚିଂ ଲାଇନ କୁ ଯିବାର ଅଛି କି କଣ କରିବାର ଅଛି। ଯେହେତୁ ଜୁଲୋଜିରେ ମୋର ମାନେ +3 ଥିଲା, ମୋର ଗୋଟେ ଏମ୍ ଥିଲା କି ମତେ ପିଜି ହିଁ କରିବାର ଅଛି, ଲେକ୍ଚରସିପ ଲାଇନ ରେ ଯିବାର ଅଛି, ଟିଚିଂ ଲାଇନ ରେ ହିଁ ଯିବାର ଅଛି। ଲେକ୍ଚରସିପ ପାଇଁ ଅଧିକ ଫୋକସ ଥିଲା। କିନ୍ତୁ ଯେତେବେଳେ ବିଏଡ୍ କଲି, ସବୁ ସାଙ୍ଗ ବିଏଡ୍ କଲେ, ତ ମତେ ଲାଗିଲା ହଁ ବିଏଡ୍ କରିଦବା ବେଟର, ଅପରଚ୍ୟୁନିଟି ଭଲ ମିଳିବ। ସେତେବେଳେ ଆମେ ଜାଣିନଥିଲୁ କ୍ଲିୟରଲି କି ବିଏଡ୍ ପରେ କଣ କଣ ଅପରଚ୍ୟୁନିଟି ମିଳିପାରିବ। ସେତେବେଳେ ଏମିତି ପିଜିଟି ପୋଷ୍ଟ ବଗେରା ନଥିଲା ଜିନିଷ ଆମ ଟାଇମରେ, ଆମେ ଜାଣିନଥିଲୁ। ତ 2020 ରେ ମୋର ବିଏଡ୍ ସରିଲା ରମାଦେବୀରୁ। ଦେନ୍ 20 ରେ ସରିଲା ପରେ ଆମେ ସେ ଟାଇମରେ କରୋନା ପଡିଲା। କରୋନା ଟାଇମରେ ମୁଁ ଭାବିଲି କି ନାଇଁ ପିଜି କରିନବାଟା ବେଟର ହବ, ଟିକେ ଫିଲ୍ଡ ଅଧିକ ମାନେ ଅପରଚ୍ୟୁନିଟି ବଢିବ। ତ ମୁଁ ପିଜି କରି ଜୁଲୋଜିରେ ପିଜି କଲି। ସେତେବେଳେ ଆମର ସାମ୍ସ ପୋର୍ଟାଲରେ ପୁରା ଅଲ ଓଭର ଓଡିଶାରେ ଏକ୍ଜାମ ହଉଥିଲା 2020 ରେ। Right. ତ ଫାଷ୍ଟ ଯେତେବେଳେ ମୋର ମାନେ ଡାଇରେକ୍ଟ ଏମିତି ଆସିଲାନି ର୍ୟାଙ୍କ, ସ୍ପଟ ରେ ଆସିଥିଲା, ପରେ ଆସିଥିଲା। କିନ୍ତୁ ସେତେବେଳକୁ ମୁଁ ରାଞ୍ଚି ୟୁନିଭର୍ସିଟିରେ ଆଡମିସନ ହେଇସାରିଥିଲି। ସେଠି ଯେହେତୁ ମତେ ଜୁଲୋଜି ମିଳୁଥିଲା, ଲାଇଫ ସାଇନ୍ସ ମତେ ମିଳିଥିଲା ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡଖଣ୍ଡରେ, କିନ୍ତୁ ଜୁଲୋଜି ମତେ ରାଞ୍ଚିରେ ମିଳିଥିଲା। ତ ମୁଁ ଜୁଲୋଜିରେ ହିଁ କରିବା ପାଇଁ ପ୍ରିଫର କଲି। ସରିଲା। ତାପରେ 2021 ରେ ଫାଷ୍ଟ ଟାଇମ ସିଏସଟି ଆସିଲା, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର। ତ ସେତେବେଳେ ଜମା ବି ଆଇଡିଆ ନଥିଲା କି କେମିତି କଣ ପ୍ରିପାରେସନ, କମ୍ପିଟିଟିଭ ଟୋଟାଲ ଆଇଡିଆ ନାହିଁ। ଆମେ ତ ନର୍ମାଲ ଜେନେରାଲ ଲାଇନ ପିଲା। ତାପରେ ଠିକ ଅଛି, ଏକ୍ଜାମ ଆସିଲା। ଏକ୍ଜାମ ବହୁତ ଜଲ୍ଦି ସେଇ ବ୍ୟାଚ ଟା ହେଇଥିଲା। ସେଇ ଟାଇମରେ ମୋର କିଛି ପର୍ସନାଲ ପ୍ରୋବ୍ଲେମ, ଘରେ ଦିଦିର ମ୍ୟାରେଜ ଥିଲା, ତ ମୁଁ ଏତେ 100% ଦେଇକି ପ୍ରିପେୟାର ହେଇପାରିନଥିଲି। ବଟ୍ ଯେତେବେଳେ ରେଜଲ୍ଟ ବାହାରିଲା, କ୍ୱାଲିଫାଇଂ ନେଚର ଥିଲା ସେତେବେଳେ, ପେପର 1 ପେପର 2, ଏସବିସି ରେ ଗଲା 72, ମୋର ରହିଲା 71.25। ମାନେ ଦ୍ୟାଟ ମୁମେଣ୍ଟ ଆପଣ ଫିଲ୍ କରିପାରିବେନି କଣ ଲାଗିଲା। ମୋର ସବୁ ସାଙ୍ଗ ପାଇଗଲେ, ତ ସେଇଟା ବେଶୀ ଖରାପ ଲାଗିଲା କି ମୋର ହେଲାନି, ଠିକ ଅଛି। Okay, କିନ୍ତୁ okay. ସବୁ ସାଙ୍ଗଙ୍କର ହେଇଗଲା, ମୁଁ Hmm. ପଛରେ ରହିଗଲି। ଯେହେତୁ ଆମେ ସବୁ ସାଙ୍ଗରେ ଷ୍ଟାର୍ଟ କରିଥିଲୁ, ମୁଁ ପଛରେ ରହିଗଲି। ଫାଷ୍ଟ ଟାଇମ ସେଇଠି ଫେଲିୟର କଣ ଫିଲ୍ ହେଲା, ସେଲ୍ଫ ଡାଉଟ ଟିକେ ଟିକେ ଆସିବା ଆରମ୍ଭ ହେଲା। ଘରୁ ଶୁଣିଲି କି କଣ ପଢୁଥିଲୁ, କଣ ପରସେଣ୍ଟେଜ ଆଣୁଥିଲୁ, କଣ କରୁଥିଲୁ ତୁ। ଗଲା ସେ ଟାଇମ ଗଲା। ଫିର ବି ମୁଁ ଭାବୁଥିଲି ନାଇଁ ସେମାନେ ଠିକ ଅଛି ଜଏନ କଲେ, ମୁଁ ତ ପିଜି କରୁଛି ନା, ମୋ ପାଇଁ ଅପରଚ୍ୟୁନିଟି ଅଧିକ ଆସିବ। Yes. ମୁଁ ପିଜି କମ୍ପ୍ଲିଟ କରିଦେଲି 2022 ରେ। 2022 ରେ ପୁଣି ଆଇଆଇଟି ଆସିଲା, ଇନିସିଆଲ ଆପଏଣ୍ଟେଡ ଟିଚର। ଏଥର ବି ସେଇ ସେମ ଜିନିଷ, ଯେହେତୁ ପିଜି ଚାଲିଥିଲା, ମାନେ ମତେ ଲାଗୁଥିଲା ମୁଁ ମୋ 100% ଦଉଛି ହାଇସ୍କୁଲ କୁ। କୋଉଠି ନା କୋଉଠି ଦଉ ବି ଥିଲି, ବଟ୍ ଲକ୍ ହଉ କି ମୋର ଷ୍ଟ୍ରାଟେଜି କିଛି ଗୋଟେ ଭୁଲ ହଉ, କିଛି ତ ଗୋଟେ ପ୍ରୋବ୍ଲେମ ହଉଥିଲା। ତ 2022 ରେ ଯେତେବେଳେ ପୁଣି ଦେଲି ଆଇଆଇଟି, ସେତେବେଳେ ପରସେଣ୍ଟାଇଲ ହେଇଗଲା। ପରସେଣ୍ଟାଇଲ ହେଇଗଲା ଯୋଉ 94.5 ପରସେଣ୍ଟାଇଲ ମୋର ରହିଲା। କଟଅଫ ବୋଧେ 95 ସମଥିଙ୍ଗ ଗଲା। ସିଏ ବି ସେମ ପରିସ୍ଥିତି, ମାନେ ପୁଣି ସେମିତି ଭେରିଫିକେସନ ରେ ଦୁଇ ଥର କଟିଲି। 2021 ରେ ବି କଟିଲି, 2022 ରେ ବି କଟିଲି। ସେତେବେଳେ ମାନେ ଫିଲ୍ ପୁରା ମାନେ ଲାଗିଲା କି ନାଇଁ, ମାନେ କିଛି ତ ଗୋଟେ ପ୍ରୋବ୍ଲେମ ହଉଛି, ମୋ ଭିତରେ ହିଁ କଣ ଗୋଟେ ପ୍ରୋବ୍ଲେମ ରହୁଛି। ସେତେବେଳେ ଲାଗିଲା, ଯେହେତୁ ସମସ୍ତେ ମୋର ପ୍ରତ୍ୟେକ ବେଚ୍ ରେ ମୋ ସାଙ୍ଗମାନେ ପାଉଥିଲେ, କିଛି ନା କିଛି ପିଲା ପାଉଥିଲେ। ତ ମତେ ଲାଗୁଥିଲା ଗୋଟେ ଏକାଡେମିକ ଆଚିଭମେଣ୍ଟ ଏତେ ଭଲ ଥାଇକି ମୁଁ କଣ କରୁଛି। ତ ସେଇଠୁ ମୁଁ ଆରମ୍ଭ କଲି କି ହଁ ସବୁ ଟ୍ରାଏ କରିବି। ଯେହେତୁ କମ୍ପିଟେଟିଭ ଲାଇନ, ସେ ପର୍ଯ୍ୟନ୍ତ ବି ମୁଁ ଜାଣିନି କେମିତି କଣ ପ୍ରିପେୟାର ହବାର ଅଛି। ମୁଁ ବାସ୍ ପଢୁଥିଲି, କଣ୍ଟେଣ୍ଟ ପଢୁଥିଲି। ମତେ ପ୍ରୋବ୍ଲେମ କଲା କି ମୁଁ ଏମସିକ୍ୟୁ ଜମା ବି ପ୍ରାକ୍ଟିସ କରୁନଥିଲି। Okay. 2022 ରେ ଯେତେବେଳେ ଫେଲିୟର ମିଳିଲା, ତାପରେ ମୁଁ ସବୁ ଟ୍ରାଏ କଲି। ଯେହେତୁ ମୋର ସିଟିଇଟି, ଓଟିଇଟି, ଓଷ୍ଟେଟ୍ ସବୁ 2020 ରେ ହିଁ ଫାଷ୍ଟ ଚାନ୍ସ ରେ କ୍ଲିୟର ଥିଲା। ତ ମୁଁ ଭାବିଲି କି ନାଇଁ ଅଲଗା ଟିକେ କିଛି ଇଂଲିଶ ମିଡିୟମ ସ୍କୁଲ ଟ୍ରାଏ କଲି, ସେଗୁଡା ହେଲା। ପୁଣି ସେଇ ଜଏନ କରିବି, ରିଜାଇନ କରିଦେବି। ମତେ ଲାଗିଲା ୱାର୍କ ଲୋଡ ବହୁତ ଅଧିକ ହବ। ନବୋଦୟ ମାଲକାନଗିରିରେ ହେଲା ପିଜିଟି, ନବୋଦୟରେ ବେଷ୍ଟ ଫାକଲ୍ଟି ଥିଲା। ଟିଜିଟି ରେ ବି ସେମିତି ହେଲା ମୟୂରଭଞ୍ଜରେ, ତାକୁ ବି ଛାଡିଦେଲି। ୟୁଟ୍ୟୁବ ଚ୍ୟାନେଲ ଗୋଟେ ଜଏନ କଲି, ୟୁଟ୍ୟୁବ ଚ୍ୟାନେଲରେ ମୁଁ ପଢେଇଛି। ଯେହେତୁ ମତେ ଏଜୁକେସନ ବହୁତ ପସନ୍ଦ ଥିଲା, ମୁଁ ଏଜୁକେସନ ହିଁ ପଢଉଥିଲି। କିଛି ପିଜି ପିଲାଙ୍କୁ, ଅଲଗା ପିଲାଙ୍କୁ ଏମିତି ପଢଉଥିଲି। ସେଇଠି ବି ସେମିତି କିଛି ଦିନ ମତେ ଯେହେତୁ ପସନ୍ଦ ଥିଲା କଲି। ସେତେବେଳେ ଆମର ଷ୍ଟେଟ ଏମଏଡ ବନ୍ଦ ଥିଲା, ଗୋଟେ ବର୍ଷ ପାଇଁ ମଝିରେ ବନ୍ଦ ହେଇଯାଇଥିଲା। ତ ମୋର ଏଜୁକେସନ ପାଇଁ
ମାନେ ମତେ ଫାଷ୍ଟ ରୁ ହିଁ ଗୋଟେ ବିଏଡ୍ କଲା ଦିନଠୁ ମତେ ବହୁତ ମାନେ ଥିଲା Right. ଭଲ ପାଇବା କି ହଁ ମତେ ଏଜୁକେସନ ରେ କିଛି କରିବାର ଅଛି। Okay. ଯେହେତୁ OAS ବି ସେଇ ଟାଇମ ରେ ଆସୁଥିଲା, ମୁଁ ଆପଣଙ୍କୁ ବି ଦେଖିଥିଲି, ଆପଣଙ୍କ ଜର୍ଣ୍ଣି ବି ଦେଖିଥିଲି, ତ ସେଇଟା ଗୋଟେ ଆହୁରି ବଡ ଇନ୍ସପିରେସନ ଥିଲା କି ସେଇ ଲାଇନ ରେ କିଛି କରିବି। ତ ସେଇଠୁ ମୁଁ କଣ କଲି କି ଏମଏଡ୍ ଏଣ୍ଟ୍ରାନ୍ସ ଦେଲି ଷ୍ଟେଟ ରେ 2023 ରେ। 68 ସମଥିଙ୍ଗ ମୋର ଥିଲା, ଭଲ ରାଙ୍କ ଆସିଲା। ମୁଁ ନଳିନୀ ଦେବୀରେ ଆଡମିସନ ହେଲି Okay. ଏମଏଡ୍ ପାଇଁ। ତ ସେଇ ଟାଇମ ରେ ମୁଁ କଣ କଲି, ମାନେ ଏମଏଡ୍ ଏପଟେ ଚାଲିଥାଏ, ପୁଣି 2023 ରେ ଆରଏସଟି ଆସିଲା। ତ ମତେ ଲାଗିଲା କି ନାଇଁ ଇଏ ଅପରଚୁନିଟି ଆଉ ମିସ୍ କଲେ ହବନି, ଆଗ ଗୋଟେ କଣ ସେଟଲ ହେଇଯାଏ, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ଏ ଜିନିଷ ଆସୁଛି। Hmm. ଆଉ ଘରୁ ବି ଧୀରେ ଧୀରେ ସେଇ ଜିନିଷ ଆସିଲା କି ମାନେ ସମସ୍ତଙ୍କର ହଉଛି, ଦିନକୁ ଦିନ କମ୍ପିଟିସନ ଟପ୍ ହଉଛି। 2023 ରେ ଫାର୍ଷ୍ଟ ଟାଇମ ପାଇଁ ଆମେ ପ୍ରିଲିମିନାରୀ ଫେସ୍ କଲୁ। ଗୋଟେ ଜେନେରାଲ ଲାଇନ ପିଲା ପାଇଁ ପ୍ରିଲିମିନାରୀ ମାନେ ଦେଖିବା ଗୋଟେ ବହୁତ ବଡ ଜିନିଷ ଥିଲା। ମେଥ, ରିଜନିଂ, ଜିକେ ସବୁ ଜିନିଷ ଥିଲା। ମୁଁ ମେଥ ରେ ସେ ପର୍ଯ୍ୟନ୍ତ ଟୋଟାଲ ମୋର ପ୍ରବଳ ଫୋବିଆ ଥାଏ। ଆଉ ସବୁ ଜିନିଷ ଫିର ବି ମୁଁ ଜିକେ ରିଜନିଂ ଏଗୁଡା କରିନଥାଏ। ତ ବହୁତ ଟ୍ରାଏ କଲି, ବହୁତ ପଢିଲି, ପାଖାପାଖି 50 ଆସିଥିଲା ମୋର ପ୍ରିଲିମ ରେ ସେତେବେଳେ 2023 ରେ। ତ ମତେ ଲାଗିଲା କି ହବ ହବନି, ବହୁତ ମତେ ଇଭେନ 2 ଦିନ ଯାଏ ପ୍ରିଲିମ ରେଜଲ୍ଟ ମିଳି ହିଁ ନଥିଲା। ମୁଁ ଖୋଜିକି ମାନେ ଏତେ ପ୍ୟାନିକ ଥିଲି। ଅଲରେଡି ସେ ଯୋଉ ଡିପ୍ରେସନ, ଏନଜାଇଟି, ରାତି ରାତି ବସିଥିବି ଏମିତି ଭାବୁଥିବି କଣ ଲାଇଫ ବର୍ବାଦ ହେଇଗଲା, କଣ କରିବି, ଏ ସବୁ ଜିନିଷ ଚାଲିଥିଲା। ଅବଶ୍ୟ ମାନେ ଫ୍ୟାମିଲି ଫ୍ରେଣ୍ଡସ ବହୁତ କିଛି ଥିଲେ ଯୋଉମାନେ ବହୁତ ଜଣ ଖରାପ ବି କହୁଥିଲେ କି ହେଇପାରୁନି, ବୋଧେ ପାଠ ଜାଣିନି, ନଲେଜ ନାହିଁ। ମୋର ପୁରା ମୋ କ୍ୟାରିୟର ଉପରେ ଡାଉଟ ଆସିଥିଲା ସମସ୍ତଙ୍କର, ମତେ ବି ସେଲ୍ଫ ଡାଉଟ ଆସିଥିଲା। କିନ୍ତୁ ଫିର ବି ମୁଁ କହିଲି ନାଇଁ ଆଉ ଗୋଟେ ଟ୍ରାଏ ତ କରିବା ଦରକାର। ଯେତେବେଳେ ପ୍ରିଲିମ କ୍ୱାଲିଫାଇ ହେଇଗଲା, ଗୋଟେ ମାନେ ଆସିଲା କନଫିଡେନ୍ସ କି ନାଇଁ ଏଥର କିଛି ବେଟର ହବ। ମେନ୍ ଏକ୍ଜାମ ମୋର କଟକରେ ଥିଲା, ଠିକ 10 ଦିନ ପୂର୍ବରୁ ମୋର ଥ୍ରୋଟ ଇନଫେକ୍ସନ ହେଲା। ମାନେ ପୁରା ପାଟିରେ ଅଲସର ହେଇଗଲା, ମତେ ଡକ୍ଟର ପୁରା ରେଷ୍ଟ ହିଁ କହିଥିଲେ। ତଥାପି ଯେହେତୁ ମେନ୍ ଦବାର ଥିଲା ମୁଁ ଗଲି। ଏକ୍ଜାମ ହଲରେ ପୁରା ସେଣ୍ଟ୍ରାଲ ଏସି, ମୁଁ ଅଧଘଣ୍ଟେ ପାଖାପାଖି ଜାଣିନି ମୋ ସହିତ କଣ ହେଇଛି। ମାନେ ମୋ ମୁଣ୍ଡ ବୁଲେଇଛି, କଣ ହେଇଛି ମୁଁ ଜାଣିନି। ତ ଏକ୍ଜାମ ଯାହା ଯେମିତି କରିକି ଆସିଲି, 90 ପାଖାପାଖି ସେମିତି ରଖିଲି। ପୁଣି କଟିଗଲି ବର୍ଡର ଲାଇନ ରୁ। ମାନେ ସେଇ ଟାଇମ ରେ ଯୋଉ ଫିଲ୍ ହେଲା, ମତେ ଲାଗିଲା କି ମାନେ କଣ କଣ ଫିଲ୍ ହେଇଛି ସେ ସବୁ ଜିନିଷ ସୋସିଆଲ ମିଡିଆରେ ପ୍ରାୟ ସେଇ Hmm. ପିଲାଙ୍କୁ ସେଇ ଜିନିଷ ହିଁ ଆସେ କି ହଁ ଫେଲିୟର ଗୋଟେ ଜିନିଷ, କୁଇଟ କରିନବା ଦରକାର, ମୋ ଦେଇ କିଛି ହେଇପାରିବନି। ଅବଶ୍ୟ ଏତିକି ମୁଁ ବ୍ଲେସ୍ଡ କି ମୋ ଫ୍ୟାମିଲିରୁ କେବେ ମତେ ମ୍ୟାରେଜ ପାଇଁ ଯୋଉ ଷ୍ଟ୍ରେସ ଏଇ ଜିନିଷ ଆସିନି। ଗୋଟେ ଝିଅ ହିସାବରେ ସେତିକି ଆସିନି। କିନ୍ତୁ 2023 ରେ ଯୋଉ ପ୍ରିପାରେସନ ଟା ମତେ ଜେଟି ପାଇଁ ବହୁତ ହେଲ୍ପ କଲା। ମୁଁ ଜେଟି ଦେଲି, ପଢିଲି, ଆଉ ଯେହେତୁ ମୋର ଗୋଟେ ପଜିଟିଭ ଜିନିଷ ଥିଲା କି ପେଡାଗୋଜି ଟା, ଆପଣଙ୍କ ପାଖରୁ ଦେଖିଛି, ବହୁତ ଟାଇମ ଦେଖିଛି, ମାନେ ଯୋଉଠୁ ମକ୍ ପାଇଛି, ଯୋଉଠୁ ଏମସିକ୍ୟୁ ନିଜେ ପଢଉଥିଲି, ସେ ସବୁ କରିକି ପେଡାଗୋଜି ଭଲ ହେଲା, ତ ଜେଟିରେ ଗୋଟେ ଭଲ ସ୍କୋର ଆସିଥିଲା ମୋର। ମୁଁ ଆକ୍ଚୁଆଲି ସେତେବେଳେ ଡରିକି କେଉଁଝର ପ୍ରଥମ ଦେଇଦେଇଥିଲି, ସେତେବେଳେ ଡିଷ୍ଟ୍ରିକ୍ଟ ସିଲେକ୍ସନ ଥିଲା, ଷ୍ଟେଟ ବୋଲି କିଛି ଜଣା ନଥିଲା। ତ କେଉଁଝର ହେଇଗଲା, ସିଏ ପୁଣି କେସ୍ ପଡିଗଲା। ମାନେ ମୁଁ ଭାବୁଥାଏ ମୋ ଲକ୍ ଟା ଆକ୍ଚୁଆଲି, ମୁଁ ବୋଧେ ଯୋଉ ପନତି କୁହନ୍ତି, ମୁଁ ଯୋଉ ବେଚ ରେ ଯିବି ସେ ଛୁଆ ହଇରାଣ ହେଇଯିବେ। ମତେ ଏମିତି ଫିଲ୍ ହଉଥାଏ। ତାପରେ ଜଏନ ହେଇଗଲା, ଜଏନ ବି ହେଲା ଯୋଡାରେ, ମାନେ ଟୋଟାଲ ମାଇନ୍ସ ଏରିଆ। ମୁଁ ମୋ ସ୍କୁଲ ଦେଖିକି ହିଁ ବୋଧେ 2 ଦିନ ମାନେ ପୁରା ଅଲଗା ଜୋନ କୁ ପଳେଇଥିଲି କି ଜଏନ କରିବି କରିବିନି। ତାପରେ ଭାବିଲି ନାଇଁ, ମାନେ ଏତେ ଜିନିଷ, ଏତେ ଡାଉଟ ଆସୁଛି, ଏତେ ଲୋକଙ୍କର କୋଶ୍ଚିନ୍ ମାର୍କ, ଏତେ ଜଣ ଭାବୁଛନ୍ତି ମୋ ଦେଇ କିଛି ହେଇପାରିବନି, ମାନେ ବର୍ତ୍ତମାନ ତ କିଛି କରିବାର ହିଁ ଅଛି। ଆଉ ଯେତେବେଳେ ଜାଗା ଦେଖିଲି ସାର୍, ଆପଣ ବିଲିଭ କରିବେନି, ଲାଇଫରେ ଟିଚିଂ ଏକ୍ସପିରିଏନ୍ସ ଡାଇରେକ୍ଟ ଫେସ ଟୁ ଫେସ ପିଲାଙ୍କ ସହିତ, ପୁରା ସେକ୍ସନ ଦୁଇ ଦୁଇଟା ସବୁରେ, ଆମର 600 ପାଖାପାଖି ପିଲା ସ୍କୁଲରେ। ମୋ ଗଳା ଏବେ ବି ଆପଣ ଜାଣିପାରୁଥିବେ, ସ୍କୁଲରୁ ଆସିଲା ପରେ ଯାହା ଭଏସ ହୁଏ। ସାତଟା କ୍ଲାସ ପରେ ମୋ କଲିଗ ମାନେ ବହୁତ ଭଲ ଥିଲେ, ମୋ ସହିତ ଆମେ ରୁମ ନେଇକି ରହିଲୁ ସବୁ ବ୍ୟାଚଲର, ପ୍ରବଳ ପଢିଲୁ, ମାନେ 4ଟା ପରେ ଆସିକି ଯେବେ ଏଲଟିର ଆସିବ ଜାଣିଲୁ। ଫାଷ୍ଟ ଟାଇମ ମତେ ଏଇଟା ମାନେ ମୁଁ ଭାବୁଥିଲି କି ମତେ ମୋର ଯୋଉ କମି ଅଛି ତାକୁ ଇମ୍ପ୍ରୁଭ କରିବାର ଅଛି, କାହାକୁ କିଛି ପ୍ରୁଭ କରିବାର ନାହିଁ, ନିଜକୁ ପ୍ରୁଭ କରିବାର ଅଛି କି ହଁ ମୁଁ କରିପାରିବି। ତ ସେଇଠୁ ଆମେ ମିଶିକି ଜିକେ ଡିସ୍କସନ କଲୁ, ଆପଣଙ୍କ ଚ୍ୟାନେଲ ଦେଖୁ, ଯେତେ ଚ୍ୟାନେଲ ଯୋଉଠୁ ଯାହା ପାଇଲୁ ଏମସିକ୍ୟୁ ପ୍ରବଳ ଦେଖିଲୁ। ତ ଭଲ 2 ମାସରେ ପ୍ରିଲିମ ହେଇଗଲା। ପ୍ରିଲିମରେ ମାନେ ମତେ ବିଲିଭ ହେଲାନି କି ମୁଁ 72 ରଖିଲି 100ରୁ। ମତେ ନିଜେ ବିଲିଭ ହେଲାନି କି ମୁଁ ଯୋଉ ପିଲା ଦିନେ କାନ୍ଦୁଥିଲି ମତେ କମ୍ପିଟେଟିଭ ଲାଇନ ଆସୁନି, ସେ ଜିନିଷ ପ୍ରଥମ ଟିକେ ଖୁସି ଲାଗିଲା। ତାପରେ ମୁଁ ଭାବିଲି ନାଇଁ, ମୋର ତ ଏମିତି ବି ରେକର୍ଡ ଅଛି, ମାନେ ଭେରିଫିକେସନ ରୁ କଟିବାର, ବେଶୀ ଖୁସି ହବାର ନାହିଁ। ପୁଣି ପୁଣି ପଢିଲି, ପଢିଲି ମାନେ ଆସିକି ଆମେ 4ଟାରୁ ପଢିବୁ, ସନ୍ଧ୍ୟାରେ ରାତି 12 1 ପଢିବୁ, ଭୋର ପଢିବୁ, ଏମିତି ପଢିଲୁ। ତାପରେ ଭାଗ୍ୟ ଭଲ ଆମ ସିବିଜେଡ ଏକ୍ଜାମ, ପିସିଏମ ଏକ୍ଜାମ ଟା ହେଇଗଲା, ତ ଏକ୍ଜାମ ଦେଲି। ଏକ୍ଜାମ ରେ ବି ମତେ ସେଇ ସେମ ଯୋଉ ଆଗରୁ ଯୋଉ ଏନଜାଇଟି ପେନ୍, ମାନେ ଯୋଉ ମୋର ଅଛି ଡିପ୍ରେସନ, ସେଇ ସବୁ ଜିନିଷ ମତେ ଏକ୍ଜାମ ରେ ବି ମୁଁ ହଇରାଣ ହେଲି। କି ମାନେ ଓଏମଆର ଯେହେତୁ ଫାଷ୍ଟ ଟାଇମ ହେଲା, ମୁଁ କୋଶ୍ଚିନ ମାର୍କରେ ମାରିଲି ଗୋଟେ, ଓଏମଆର ରେ ବୁଲେଇଲି ଗୋଟେ, ଏମିତି 5 6 ମାର୍କ ମୋ ଲାପ୍ସ ଗଲା।
तो 150 ରୁ ମୋର ଫାଇନାଲ ରେଜଲ୍ଟ ଆସିଲା 104.25 104.25। फिर भी ମୁଁ 5-6 ରଖି ପାରିଥାନ୍ତି। ବର୍ତ୍ତମାନ ବି ମତେ ନିଜକୁ ସେଇ ଜିନିଷ ମୁଁ ଭାବେ କି ମୁଁ କାଶ ଟିକେ ନିଜକୁ କଣ୍ଟ୍ରୋଲ କରିନେଇଥାନ୍ତି। ସେ ଯୋଉ ଝିଅଙ୍କର ତ ଏକ ତ ମାନେ ଯୋଉ ଡିପ୍ରେସନ ଅଧିକ ଥାଏ, ଓଭର ଥିଙ୍କିଙ୍ଗ ଅଧିକ ଥାଏ, ତ ଏଇ ସବୁ ଜିନିଷ ପରେ ଫାଇନାଲି ସକ୍ସେସ ମିଳିଲା। ଆଉ ମୁଁ ତ ଆପଣଙ୍କୁ ବହୁତ ଥ୍ୟାଙ୍କ ୟୁ କହିବି କି ମାନେ ଆପଣଙ୍କ ପେଡାଗୋଜି କ୍ଲାसेସ୍ ବହୁତ ଦେଖିଛି। ଇଭେନ ମାନେ ବାୟୋଲୋଜି ପାଇଁ ବି ସେମିତି କିଛି ଚ୍ୟାନେଲ ପ୍ରପର ଅଛି ଯୋଉଗୁଡାକ MCQ ମେନଲି ମତେ ଲାଗିଲା ଏଥର ସକ୍ସେସ ପାଇବାରେ ଗୋଟେ ହିଁ ଥିଲା କି ମୁଁ PYQ ପ୍ରିଲିମ ଟାଇମ ରେ ବି 10 ବର୍ଷର ସବୁ କରିଥିଲି। ମେନ୍ ଟାଇମ ରେ ବି ମୁଁ ସବୁ 10 ବର୍ଷର PYQ ହିଁ କରିଛି। ଯେତେ PYQ ମାନେ ପ୍ରତ୍ୟେକ ଚାପ୍ଟରରେ 500-600 PYQ, ତାର ଯେତେ PYQ ତ ଏତେ ହୁଏନି କିନ୍ତୁ ତା ସହିତ ରିଲେଟେଡ କରିକି ଆପଣ ପଢିପାରିବେ ସବୁ ଜିନିଷ। ମାନେ MCQ ହିଁ କୋଉଠି ନା କୋଉଠି, ଆଉ ଭଗବାନଙ୍କର ସମ୍ପୂର୍ଣ୍ଣ ମାନେ ମୋ ସହିତ ସେତିକି ମତେ ଧୈର୍ଯ୍ୟ ଦେଇଛନ୍ତି ବୋଲି ମୁଁ ଏଇଠି ଅଛି, ନହେଲେ ମୁଁ କେବେଠୁ କୁଇଟ୍ କରିସାରନ୍ତିନି। ମୁଁ ଓକେ ଏଇନା ଭାବୁଛି କି ଓକେ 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 ମୁଁ ଇଣ୍ଟରପ୍ଟ କରିବି ଟିକେ। ଇଟ୍ସ ଯେତେବେଳେ ଓକେ ସାର୍। ଏମଏଡ ଯୋଉ ଚାଲିଥିଲା, ଏମଏଡ ଟା କଣ ହେଲା ଯେତେବେଳେ ଏପଟେ ସିଲେକ୍ସନ ହେଲା, ଆକ୍ଚୁଆଲି ଏମଏଡ କମ୍ପ୍ଲିଟ ହେଲା ନା ହେଇପାରିଲାନି? ଏମଏଡ୍ 2023 ରେ ଆଡମିସନ କରିଥିଲି, 2024 ଅକ୍ଟୋବର 7 ରେ ମୋର ଜଏନିଂ ହେଇଗଲା। ଇଭେନ ମୁଁ ଯେହେତୁ କ୍ଲାସ କରିପାରୁନଥିଲି, RST ପାଇଁ ପଢୁଥିଲି, ମତେ ନଳିନୀ ଦେବୀର ଲେଟର ବି ଇସ୍ୟୁ ହେଲା କି ଆପଣ ଇରେଗୁଲାର ବୋଲି। ମୁଁ ମାନେ ସେଇ ଟାଇମରେ ମୋ ଆଗରେ ଦୁଇଟା ଅପସନ ଥିଲା, ଘରେ ଦେଇଥିଲେ କି ଆଇଦର ତୁ ଜବ ଚୁଜ କରିବୁ ନହେଲେ ଏଇଟା ଆମକୁ ଏସ୍ୟୁରିଟି ଦବୁ କି ଏମଏଡ୍ ପରେ ତୁ ଗୋଟେ କିଛି ବେଟର କରିବୁ। ଓକେ ମୋ ଭିତରେ ସେତେବେଳେ ଏଇଟା ନଥିଲା କି ମୁଁ କଣ କରିବି। ଓକେ ମେନି କଂଗ୍ରାଚୁଲେସନ୍ସ। ବହୁତ ଗୁଡିଏ ଷ୍ଟ୍ରଗଲ ପରେ फाइनाली यू केम आउट सक्सेसफुली। दुईटा परीक्षा केवल एलटीआर नुह ता पूर्व जूनियर टीचर स्कीमेटिक हिसाब रे वर्तमान भी वर्किंग। तो आउ गोटे जिनस एठी सबु एस्पिरेंट्स माने जो माने बार बार फेल होउछंती सेमानंकर क्वेश्चन निहाती रहिबो से टाइम रे से स्ट्रेस को मैनेज करिवार वेटा कोन। जब एटा तो सर ठीक अच्छे कि देयर इज डिफिकल्टी कि मु एमसीक्यू प्रिपेयर कर नथली बा मु जी जान लगे कि पढ़िली जतबेले एलटीआर रो नोटिफिकेशन आसिला आमे समस्त एकाठी कि लागी कि पढ़िलु दिस विल डेफिनेटली इंस्पायर द एस्पिरेंट्स। बट पर्टिकुलरली मु कहिबी स्ट्रेटजी कोन थिला और रिस्क मैनेज हमरो स्ट्रेस मैनेजमेंट ता केमति थिला? स्ट्रेस सर मते जेतेबेले भी स्ट्रेस हुए मु भजन शुणे। मु संध्यारे पूरा 30 मिनिट गोटे घंटा पाखापाखि भजन शुणे। मु मंदिर बहुत कम जाउଥାଏ। बट आफ्टर फेलियर मु भाबिली कि भगवानଙ୍କଠୁ ବଡ ଆପଣଙ୍କର ଲାଇଫ ରେ ନିଜର କେହି ନୁହନ୍ତି। ଗୋଟେ ଟାଇମ ଆସିବ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତେ ଆପଣଙ୍କ ଉପରେ ଡାଉଟ କରିବେ, ବଟ ସେଇ ସୁପ୍ରିମ ଯିଏ ଆପଣଙ୍କ ଉପରେ ଅଛନ୍ତି ସିଏ ଜାଣିଛନ୍ତି ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ରେ ପାଇବେ କି ଫିଫ୍ଥ ଆଟେମ୍ପ୍ଟ ରେ ପାଇବେ, ୟୁ ନେଭର ନୋ। ଆଉ ମୁଁ ଭାବୁଛି ସାର୍ ମାନେ ଫେଲିୟର ଟା କେବେ ବି ଫେଲିୟର ନୁହଁ, ଇଟ୍ସ ଏନ୍ ଅପରଚ୍ୟୁନିଟି। ଆଉ ମୁଁ एग्जैक्टली କେବଳ ଭଗବାନଙ୍କ ଭରସାରେ ଥିଲି। फेल्युअर टा केबे भी फेल्युअर नुह कि सक्सेस भी केबे भी सक्सेस नुह। ନୁହଁ आमे आमे आजि जोटा को भाबुचे हुए तो आगो को जाई कि पुणी जेहेतु पोस्ट ग्रेजुएशन जूलॉजी रे अछि सो या पर भी रहिला भलिया सुचिस्मिता मते लागु नहंती एंड ନାଇଁ इट ସାର୍। विल एग्जैक्टली। तो मो निश्चित रूपे एटा गुटे समस्तंक पई ए जो जर्नीटा तमरो अछि ये निश्चित रूपे प्रेरणा जोगेइबो जो माने थकी जाइछंती बसी जाइछंती बा क्विट करबा विषय रे भाबुछंती सेमानंक पई गोटे नुआ एनर्जी आनिबो बोली मु भाबुची। कारण 2020 रु ओएसएसटीटी सीटीटी ओटीटी क्लियर 2021 बेलकू परीक्षा दबा आरंभ हाईस्कूल टीचर पाई एवं सक्सेसफुल आसिकी तीनटा फेज गला पर एलटीआर टीचर रे जाई कि सक्सेसफुल जणे होउछंती। दिस इज नो डाउट ए ग्रेट इंस्पिरेशन फॉर ऑल द एस्पिरेंट्स। तो थैंक यू सर, थैंक यू। सुचिस्मिता लास्ट फ्यू लाइंस कोन कहबो एस्पिरेंट्स मानको पई स्पेसिफिकली सीबीजेड कैटेगरी को जो देखिबा? सिविल कैटेगरी ପାଇଁ ଏତିକି ଜିନିଷ କି ଯେହେତୁ ଥିଓରିଟିକାଲ ଜିନିଷ ରହୁଛି ଆପଣଙ୍କୁ ଟାଇମ ମ୍ୟାନେଜମେଣ୍ଟ ତ ପ୍ରୋବ୍ଲେମ ହବନି, ବଟ ଆପଣ ଗୋଟେ ଜିନିଷ ଯେହେତୁ OMR ବର୍ତ୍ତମାନ ନେକ୍ସଟ ମେ ବି ରିକ୍ରୁଟମେଣ୍ଟ ରେ ସେଇ ଜିନିଷ ହେଇପାରେ, ସେଇ ଜିନିଷ ଯାହା ବି କରୁଛନ୍ତି ଷ୍ଟ୍ରଙ୍ଗଲି କରନ୍ତୁ। ମାନେ ଯୋଉଟା 100% ଅଛନ୍ତି ସେଇ ଅନୁସାରେ ହିଁ କରନ୍ତୁ। ମାନେ OMR ଗୋଲ ବୁଲାନ୍ତୁ। ମତେ ପ୍ରୋବ୍ଲେମ ହଉଥିଲା, ମୁଁ ମତେ ଲୋଭରେ ଅଧିକ କରିଦଉଥିଲି ସବୁବେଳେ। ଯେତିକି ମାନେ ସିଓର ଅଛନ୍ତି ସେତିକି ହିଁ କରନ୍ତୁ। ତାଠୁ 5-10 ଠିକ ଅଛି ସେଇଟା କେହି କହିପାରିବେନି କି ଆପଣଙ୍କର କଟଅଫ କେତେ ଯିବ କଣ। ଆପଣ ଭାବନ୍ତୁ ମତେ ଯଦି ଆସୁନି ବାକି ପିଲାଙ୍କୁ ବି କୋଉଠି ନା କୋଉଠି ସେଟା ଡିଫିକଲ୍ଟି ଆସୁଥିବ, ତ ସେଇଆ ଭାବିକି ହିଁ କରନ୍ତୁ। ବାକି ମା ବାପାଙ୍କ ଆଶୀର୍ବାଦ, ସାଙ୍ଗସାଥି, କଲିଗ, ଟିଚର ସମସ୍ତେ ଅଛନ୍ତି। ମୋ ମା ବି ଟିଚର, ମାନେ ମତେ ସେଇଟା ଆହୁରି ଗୋଟେ ବଡ ଇନ୍ସପିରେସନ। ଆମ ଫ୍ୟାମିଲିରେ ସମସ୍ତେ ଟିଚର, ତ ମତେ ଟିଚିଂ ଲାଇନ ରେ ହିଁ ଆସିବାର ଥିଲା।
ସେଇଟା ଚାहे 5ଟା ଆଟେମ୍ପ୍ଟ ହଉ କି 10ଟା ଆଟେମ୍ପ୍ଟ ହଉ। ତେଣୁ ସୁଚିସ୍ମିତା ଆଗକୁ ପୋଷ୍ଟ ଗ୍ରାଜୁଏଟ ଟିଚର ଆଉ ଓଡ଼ିଶା ଏଜୁକେସନ ସର୍ଭିସ ଆସିବ ବୋଲି ଶୁଣା ଯାଉଛି। ତେଣୁ କଣ ରହିବ ୟା ପରେ ପୁଣି ଷ୍ଟ୍ରାଟେଜି? ତ ମାନେ କହିବା ପାଇଁ ଗଲେ ମାନେ 100% ମୁଁ ଏଇନା ମୋର ପୁରା ଟାଇମ ଅଲଗା ଯୋଉ ପିଜିଟି ପାଇଁ ଦବା ପାଇଁ ଚାହୁଁଛି। ଆଉ ତା ସହିତ ଯଦି ମାନେ ମୋ ଦେଇକି ହଉଛି, ଯେହେତୁ ପେଡାଗୋଜି ଗୋଟେ ମୋର ଟିକେ ଭଲ ଅଛି, ତ ମୁଁ ଓଏଏସ୍ ପାଇଁ ମାନେ ପୁରା 100% ଟ୍ରାଏ କରିବି, ଯୋଉଟା କି କୋଉଠି ନା କୋଉଠି ଆପଣଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି। ଆଉ ଏଇନା ଓକେ ବି ସେ ଜିନିଷ ଅଛି। ଓକେ, थैंक यू सो मच। सुचिस्मिता दे आम सहित थिले ओडिशा एजुकेशन सर्विस पोस्ट ग्रेजुएट टीचर रो टार्गेट आगु मध्य रखिबे। जूनियर टीचर स्कीमेटिक हिसाब रे काम करूछंती, बहुत जल्दी टीजीटी सीबीजेड हिसाब रे जॉइन करबा को जाउछंती। इलेवन ट्रेनिंग रिजर्व सिलेक्शन हे सारिछि एंड आपणकर स्टोरी निश्चित रूपे आगामी दिन रे समस्त को इंस्पायर करबा सहित जो पिला माने आपणक पाखरु पढिबे, जेहेतु आपण टीचर होबा को जाउछंती, तो सेमाने मध्य तार द्वारा प्रभावित हेबे एवं निश्चित रूपे तांकर मध्य उज्जवल भविष्य हबो। सो थैंक यू एंड आमे एक्सपेक्ट करिवु या परे एही माने जो माने हमर सहित कनेक्टेड अछंती, सेमाने जो छोटो भाई भौणी माने अछंती तांको भी गाइड करंतु एंड तांकर सक्सेस पछर रीजन होंतु। सियर सर, थैंक यू आपको थैंक यू। बहुत सारा थैंक यू। आ भगवान करंतु समस्ते माने भलो सक्सेस ही पांतु। आ थैंक यू सो माने मच। स्पेशल थैंक यू टू यू। थैंक यू वेरी मच। थैंक यू सर, थैंक यू।